हाय फ्रेंड्स, गुड मॉर्निंग। तो फ्रेंड्स आम आस पहुँची गलूँ खोर्धार ओडिशार फाइनाली पहुँची गलु। तो मुझे आपको बेस किसी भिड देखेनि आपकी भिड देखी आप निश्चय बोरींग मत लगुच। तो चलत यहाँ पूरा मुझे जॉइनिंग हैदराबाद रु ओडिशा जी पर्यटन करदेली आपको यहाँ दुटा स्टेप नहींकना देदेवि। तापर मोर शाशुघर कौन कल कौन ना सब कर खोर्धा तापर भुवनेश्वर तब कटक तब जाजपुर आ फास्ट मत आसी आम ये आस ट्रेन चढ़ीलु। तो फ्रेंड तप पहुँची गलु फाइनाली भुवनेश्वर मास्टर कैंटीन। तो फ्रेंड्स आम ये कटक पहुँचल कटक। तो कटक पहुँची गलु राजा बे शुरू पड़ी ना उठी पड़े मर्णिंग उठी पड़े। तो मुझे चा नहीं आसली फ्रेश लगे सी चा पीजी टी कौ काले बेले करना दे। तो मुझे चा टे अदरक वाला चा नहीं आस मुरा फ्रेश मधोई मुंड खुंडे से कौन से महानदी रो किसी ना देख पानी नहीं आर सब बड़े सुखा सब बड़े सुखा बड़ नदी का ना गुड मॉर्निंग माउ थे भी विश कर गुड मॉर्निंग जनदेली। तो आम आस जाजपुर फाइनाली पहुँची गलु आम जिनस गुटा सब का एमें घर को पलू। तो मुझे लंबा ब्लॉग कुछ करें आज तो पूरा लंबा ही हो जाए ब्लॉग भावुचे किसी जन को भल लगे किसी जन को भल लगे। तो यदि भी भल लगे लाइक सेयर कमेंट करदे। तो मुझे ये हिं ब्लगटा एंड करदे आउ गोटे ब्लग आउ गोटे मानने ये आनबी। तो से पर्यत रही एपट कस तो से पर्यत रही बाय बाय करद बाय। हाय फ्रेंड्स, गुड मॉर्निंग, वेलकम बैक टू आर सखी लाइफ स्टाइल। तो फ्रेंड्स आम ट्रेन रू ओह्ल पड़ू। तो ओह्ल पड़े आम गोटे कार करदेलु कार पड़े बस सपटे आमे बस पड़िया तमे आगे बस पड़िबे दे बस ए बस पड़ दो समझो। हम या अनुज जयसर द फ्रेंड्स एंड फाइनली हमरो कार रे बस गइलो कार हमरो चली गइलो माने चल नै। तो बाटे गला कौन कौन सब आस मैं निश्चय देखे। तो ये आज ड्राइवर Thank you.
ତ ଏଠି ସବୁ କୁକୁଡ଼ା କଟା ହେଉଛି। ହୋଟେଲ ରୟାଲ କିଛି ଦୋକାନ ଖୋଲା ହେଇନି ଅଲଗା ଚଢିଦେଇଥିଲେ ତ ସାତଟା ବୋଲର ଯାଇଥିଲା ସାତ ଜଣ ପାଞ୍ଚ ଜଣ ବିଶୁର ବେଶୀ ଫ୍ରେଣ୍ଡସ୍। ଆମେ ଯାଜପୁର ଟାଉନ୍ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ଏଇ ଯେଉଁ ସୁନେଲିକରଣ କଲର ହରିଣଟା ଦେଖନ୍ତୁ, ହରିଣଟା କେତେ ସୁନ୍ଦର ଦେଖାହେଉଛି। ଏବେ ଯାଜପୁର ଟାଉନ୍ ଭିତରେ ମାନେ ଷ୍ଟାର୍ଟିଂ ଏଣ୍ଟ୍ରି ହେଉଛି। ଫ୍ରେଣ୍ଡସ୍ ସେଠି ଆମେ କୁସୁମା ପାର୍କ, ଯାଜପୁର ଟାଉନ୍ର କୁସୁମା ପାର୍କ ଆପଣମାନେ ଶୁଣିଥିବେ। କୁସୁମା ପାର୍କ ବର୍ତ୍ତମାନ ଦେଖନ୍ତୁ କେମିତି ଯାଜପୁର ଲେଖା ହେଇଛି। ଏଇ ଯାଜପୁର ପଛପଟେ ଅଛି କୁସୁମା ପାର୍କ। ମୁଁ ତା ଚାରିପିଟି ଆପଣଙ୍କୁ ଦେଖାଇ ଦେଉଛି। ଆମେ ତ ବର୍ତ୍ତମାନ ଗାଡ଼ିରେ ଅଛୁ, ତ ଓହ୍ଲେଇକି ଯାଇ ହେବନି ବୁଲାବୁଲି କରିବା ପାଇଁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ଆମ ଗାଁକୁ ଯାଉଛୁ ଆଉ ଆମେ ପହଞ୍ଚି ମାନେ କୁସୁମା ପାର୍କ ଆପଣ ଦେଖିଦିଅନ୍ତୁ। ଆମେ ପହଞ୍ଚାରୁ ଆପଣମାନଙ୍କୁ କହିବି ତାପରେ କ'ଣ ହେଉଛି କ'ଣ ନାହିଁ। କହିବୁ ଯାଇ ଘରେ ଫୋନ୍ କରିବ, ଟାଉନ୍ ପଟେ ଦେଖି ଆଣି କାହିଁ ଇନଭାଇଟ୍ କଲନି ତ ଆମକୁ। ଫ୍ରେଣ୍ଡସ୍ ଆମେ ଆସି ପହଞ୍ଚିଗଲେ ବିରଜା ମନ୍ଦିର ପାଖାପାଖି, ମାଆ ବିରଜା କ୍ଷେତ୍ର ଯାଜପୁର ଟାଉନ୍। ଆପଣ ଶୁଣିଥିବେ ଏଇଟା ହେଉଛି ମାଆ ବିରଜାଙ୍କ ମନ୍ଦିର। ଆମେ ତ ବିରଜା ମନ୍ଦିର ମାନେ
ସାଇଡ଼୍ରେ ଆମେ ଯାଉଛୁ, ଆପଣମାନେ ଦେଖନ୍ତୁ ପୁଣି କେତେବେଳେ ମୁଁ ଆସିଲେ ମୁଁ ବିଜା ମନ୍ଦିରରେ ଆପଣ ଟୋଟାଲି ଚତୁର୍ପାଶ୍ୱ ବୁଲେଇ ଦେଖେଇବି। ଏଇଟା ବିଜା ମନ୍ଦିର ଫାଇନାଲି ଦେଖନ୍ତୁ, ଇଏ ହେଉଛି ଆମ ଗାଁ ବରପଦା ଯାଜପୁର, ଆମ ଘର ପାଖରୁ 18 କିଲୋମିଟର। ଏଇଟା ହେଉଛି ଆମ ଗାଁ ଛକ, ବରପଦା ଛକ ଦେଖନ୍ତୁ। ଆଉ ଆମ ଗାଁ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଗାଁର ମାନେ ଛକଟା ଏଇଟା ହେଉଛି। ଆଉ ମୁଁ ତ ସେତେବେଳେ ମାନେ କାର୍ ଭିତରେ ବସିଲା ବେଳେ ଭିଡ଼ିଓ କରିପାରିଲିନି, ଫେର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଆମ ଗାଁ, ଆଉ ଆମ ଗାଁର ମାନେ କେମିତି କ'ଣ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇ ଦେଖୁଛନ୍ତି ଯେଉଁ ମନ୍ଦିର, ଇଏ ହେଉଛି ଆମ ଘର ପାଖରେ ଶିବ ମନ୍ଦିର। ଏଇ ମନ୍ଦିର ନାଁ ହେଉଛି ବାବା ଗତେଶ୍ୱର ଶିବ ମନ୍ଦିର, ଦେଖନ୍ତୁ ଆମ ଛକ ପାଖରେ। ଆଉ ଆପଣମାନେ ଗାଁ ଭିତରକୁ ଜଷ୍ଟ ଆମ ଘର ଆଡ଼କୁ ଜଷ୍ଟ ଏଣ୍ଟ୍ରି କରିବେ, ମନ୍ଦିରଟା ରାଇଟ୍ ସାଇଡ଼୍ରେ ପଡ଼ିବ। ମୁଁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖେଇ ଦେଉଛି, କାହିଁକିନା କ୍ୟାମେରାଟା ମୁଁ ବୁଲେଇ ଧରିଛି। ଏଇଟା ଲେଫ୍ଟ ରାଇଟ୍ ସାଇଡ଼୍ରେ ପଡ଼ିବ, ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗାଁର କ'ଣ କ'ଣ ଭଲ ମନ୍ଦ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଫିର୍ ବି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଦେଖି ଚାଲନ୍ତୁ, ଆପରେ ମୁଁ କ'ଣ ଦେଖାଉଛି। ହାଏ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଆସି ଗାଁରେ ପହଞ୍ଚିଗଲୁଣି। ଆଉ ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ମଧ୍ୟ ଦେଖେଇ ଦେଇଛି। ଗାଁରେ ଆମେ ଆସିକି ପହଞ୍ଚି ସାରିଲୁଣୁ। 25ରେ ଆସି ଦିନ 9:30 ଖଣ୍ଡେବେଳେ ଆମେ ପହଞ୍ଚିଲୁ। ଆଉ ସେଥିପାଇଁ ଆଜି ତ 26 ହେଇଗଲାଣି, ବ୍ଲଗ୍ଟା କାଲିର ବ୍ଲଗ୍ଟା ମୁଁ ଆଜି ଛାଡ଼ୁଛି। ଆଉ ସେଥିପାଇଁ ବହୁତ ସରି ଆପଣମାନଙ୍କୁ, ଏତିକି ମାନେ ଜଣାଇବାକୁ ମାନେ ୱିଶେସ୍ କରିବା ପାଇଁ ଭୁଲି ଯାଇଥିଲୁ ମାନେ ବ୍ଲଗ୍ଟା ଆଜି ଯାଉଛି ବୋଲିକି ଆଜି ଇଏ କରିଦେଉଛି। ହାପି ଖ୍ରୀଷ୍ଟମାସ, ଯାହାଦ୍ୱାରା ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ। ତ ଆସି ମୋ ଗାଁରେ ପହଞ୍ଚିଗଲି, ସାକ୍ଷୀ ବି ତାଙ୍କ ଶାଶୁଘରେ ଆସି ପହଞ୍ଚିଗଲେ। ଆଉ ଆମ ଘରର ଭିଡ଼ିଓ ଆଧିରେ ନାହିଁ, ମୁଁ ଆଗ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ଘରର ଫ୍ୟାମିଲିଙ୍କର, ଆମ ଗାଁର ମାନେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଥାଏ, ଆପଣ ସେୟାର୍, ଲାଇକ୍ ଆଣ୍ଡ କମେଣ୍ଟ କରିଦେବେ। ଆଉ ଓକେ, ଏବେ ଏଇଠୁ ମୁଁ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ, ଟେକ୍ କେୟାର।